प्लस चात्र चात्र थ्री प्रथम वर्षर समस्त छात्र एवं समस्त छे प्लस थ्री फास्ट इयर र सबै छात्र छैन त समको पनि मै आसि कोर पेपर वान् नपिले युनिट थ्री रो जो गणतन्त्र विषय रहेछ गणतन्त्र विषय र दुई नम्बरिया प्रश्न पिले दुई नम्बरिया प्रश्न एवं गुरुत्वपूर्ण प्रश्न ପ୍ଲସ୍ ଥ୍ରୀ ଫାଷ୍ଟ ସେମିଷ୍ଟର ସବୁ ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସ ଅନର୍ସ ସ୍କୋର୍ ପେପର୍ ୱାନ୍ର ସିଲେକ୍ଟେଡ଼ କୋଶ୍ଚିନ୍ ପରୀକ୍ଷା ମାତ୍ର ଆଉ ଅଳ୍ପ କେଇଟା ଦିନ ରହିଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁଗୁଣକୁ ଉଲ୍ଲେଖ କର ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁଗୁଣକୁ ଉଲ୍ଲେଖ କର ପିଲାମାନେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଗୁଣ ଗୁଡ଼ିକ ହେଲା ଏହା ଶାସକ ଓ ଶାସିତ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରକ୍ଷା କରିଥାଏ ଏହା କ୍ଷୁଦ୍ର ଦେଶମାନଙ୍କ ପାଇଁ ଉପଯୋଗୀ ଏହା ଅଧିକ ଗଣତାନ୍ତ୍ରିକ କାରଣ ଏଥିରେ ଲୋକମାନଙ୍କୁ ଅଧିକାଂଶ କାର୍ଯ୍ୟରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣରେ ସୁଯୋଗ ଦିଏ ଏହା ପ୍ରତ୍ୟାହାର ବ୍ୟବସ୍ଥା ଦୁର୍ନୀତି ରୋକିବାର ସକ୍ଷମ ଅଟେ ଏହା ବ୍ୟକ୍ତିମାନଙ୍କୁ ଅଧିକାର କର୍ତ୍ତବ୍ୟ ବିଷୟରେ ସଚେତନ କରିଥାଏ ପିଲା ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁର୍ଗୁଣ ଉଲ୍ଲେଖ କରିବା ପ୍ରତ୍ୟକ୍ଷ ଗଣତନ୍ତ୍ରର ନା ଏହା ବୃହତ୍ ଦେଶ ଦେଶ ପାଇଁ ଅନୁପଯୋଗୀ ଏହା ହେଉଛି ବୃହତ୍ ଦେଶ ପାଇଁ ଅନୁପଯୋଗୀ ଏଥିରେ ବ୍ୟବସ୍ଥାପକଙ୍କ ଆଇନକୁ ଲୋକମାନେ ସମୀକ୍ଷା କରିବା ଦ୍ୱାରା ସେମାନଙ୍କ ସ୍ଥିତିରେ ହ୍ରାସ ଘଟିଥାଏ ଏହା ଅଧିକ ବ୍ୟବ ସାପକ୍ଷ ଏହି ପ୍ରକ୍ରିୟାରେ ଆଇନ ପ୍ରଣୟନ ପାଇଁ ଅଧିକ ସମୟ ଲାଗିଥାଏ ଏହା ଜରୁରୀ ପରିସ୍ଥିତି ପାଇଁ ଉପଯୋଗୀ ନୁହେଁ ପିଲା ଏଥିରେ କିଛି ବୁଝିବାର ନାହିଁ କାହିଁକିନା ପ୍ଲସ୍ ଟୁ ସେକେଣ୍ଡକୁ ବୁଝିଥିଲ ତ କେବଳ କେବଳ ଆନ୍ସର ଗୁଡ଼ା ତୁମକୁ ପ୍ରୋଭାଇଡ଼ କରୁଛି ପଢ଼ଉଛି ଯଦି ବି କୌଣସି ହାର୍ଡ଼ ଅଛି ତାହେଲେ ମୁଁ ତମକୁ ବୁଝେଇବି ପ୍ଲସ୍ ଟୁ ପ୍ରଥମ ବର୍ଷର ସମସ୍ତ ସରି ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଦୁଇ ହଜାର ଚବିଶ ଯେଉଁ ତେଇଶରେ ତୁମର ଯେଉଁ ଫାଷ୍ଟ ସେମିଷ୍ଟର ପରୀକ୍ଷା ହେବ ଡିସେମ୍ବର ମାସରେ ତାର ପାଇଁ କୋର୍ଟ ପେପର୍ ୱାନ୍ ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ରଶ୍ନ ପରବର୍ତ୍ତୀ ଦୁଇ ମାରିକିଆ ପ୍ରଶ୍ନ ପରୋକ୍ଷ ଗଣତନ୍ତ୍ରର ସୁଗୁଣ ଗୁଡ଼ିକୁ ଲେଖିବା ଏହା ଏକ ଯୁଗ ଉପଯୋଗୀ ବ୍ୟବସ୍ଥା ଅଟେ আইনি আইন পাই কম সময় আইন প্রণয়ন কেন ডাইরেক্ট যেহেতু নির্বাচিত হচ্ছেন তো আইনি পাই কম সময় লাগে ইয়া জরুরি পরিস্থিতি উপযোগী ইয়া কোন না জরুরি পরিস্থিতি পাই উপযোগী অটে এথিরে কম বয়স কম অর্থ বয়স হয়ে বিশ্বৰ উন্নত দেশ মানে গ্রহণ করতে বিশ্বৰ উন্নত দেশ মানে ପରୋକ୍ଷ ଗଣତନ୍ତ୍ର ଦୁର୍ଗୁଣକୁ ଉଲ୍ଲେଖ କର ଏହା ଶାସକ ଶାସିତର ସମ୍ପର୍କକୁ ଦୂରେଇଥାଏ ଶାସକ ଶାସିତ ସମ୍ପର୍କର ଜନତା ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ କମ୍ ସଚେତନ ଜନତା ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ କମ୍ ସଚେତନ ହୋଇଥାଏ ଏଥିରେ ଦୁର୍ନୀତି ପରାୟଣ ଅପାରଗ ନେତାଙ୍କୁ ବଦଳାଇବାର ବ୍ୟବସ୍ଥା ନାହିଁ ଏଥିରେ ଦୁର୍ନୀତି ପରାୟଣ ହେଉ ଅପାରଗ ନେତାଙ୍କୁ ବଦଳାଇବା ବ୍ୟବସ୍ଥା ନାହିଁ ଏହା ଗଣତନ୍ତ୍ରର ନାମ ଏକ ଛତ୍ରବାଦ ଏଥିରେ ନିର୍ବାଚ ଜନିତ ନିର୍ବାଚନ ଜନିତ ଖର୍ଚ୍ଚ ଯଥେଷ୍ଟ ପରିମାଣରେ ହୋଇଥାଏ ବୋଲି ప్రత్యక్ష గణతంత్రకు లక్షణ ప్రత్యక్ష గణతంత్ర দেখ এর আইন প্রণয়ন কার্যের জনসাধারণ সিধাসলক সরকার অংশগ্রহণ করতে পাল আইন প্রণয়ন কার্যে হ্যাঁ এর অন্য নাম তুমি জাগছ প্রত্যক্ষ গণতন্ত্র অন্য নাম হচ্ছে পেলে কোণ না ইয়ে হচ্ছে বিশুদ্ধ গণতন্ত্র এ ক্ষুদ্র রাষ্ট্রপ্রাই ডাইরেক্ট নির্বাচিত আমি আমার এমএলএ কু ভোট দেওয়া আমি আমার এমপি কে ভোট দেবা আমি আমার রাষ্ট্রপতি উপরাষ্ট্রপতি রাজ্যপাল এমনিপারি যদি ছোট রাষ্ট্র হয়ে থাকে তাপটা উপযোগী হব এখন ব্যয় সাপেক্ষ ব্যয় সাপেক্ষ নিশ্চিন্ত আমি এমএলএ ভোট নির্বাচিত করা পয়সা ଖର୍ଚ୍ଚ ସରପଞ୍ଚ ପାଇଁ କରିବା ପଇସା ଖର୍ଚ୍ଚ ୱାର୍ଡ଼ ମେମ୍ବର ପାଇଁ କରିବା ପଇସା ଖର୍ଚ୍ଚ ଏମ୍ ପ୍ରେସିଡେଣ୍ଟ ପାଇଁ କରିବା ପଇସା ଖର୍ଚ୍ଚ ପ୍ରାଇମ୍ ମିନିଷ୍ଟର ପାଇଁ କରିବା ନିର୍ବାଚନ ପଇସା ଖର୍ଚ୍ଚ ଏହି ବ୍ୟବସ୍ଥା ଉଦାହରଣ ହେଉଛି ସୁଇଜରଲ୍ୟାଣ୍ଡ ସ୍ୱିଜରଲ୍ୟାଣ୍ଡରେ ଏ ବ୍ୟବସ୍ଥା ଦେଖିବାକୁ ମିଳେ ଗଣ ଉଦ୍ୟୋଗ ଗଣଭୋଟ୍ ପ୍ରତ୍ୟାହାର ଉତ୍ତମ ବ୍ୟବସ୍ଥା ଗଣ ଉଦ୍ୟୋଗ ଗଣଭୋଟ ପ୍ରତ୍ୟାହାର ଏଥିରେ ବ୍ୟବସ୍ଥା ରହିଛି পরোক্ষ গণতন্ত্র লক্ষণ এসে জনসাধারণ এক মধ্যবর্তী ব্যবস্থা শাসন কার্যকরে কোন মধ্যবর্তী আমি আমার এমএলএ কু ভোট দে আমি আমার এমপি কু ভোট মুখ্যমন্ত্রী হুয়ু আমার প্রধানমন্ত্রী হুঁতু আমার রাষ্ট্রপতি ভোট দে আমি আমার ওয়ার্ড মেম্বর কু ভোট দে আমার যে সমিতি সভ্য মানে সব যাই কোম কলে না সে আমার ব্লকর যে চেয়ারম্যান তাকে ভোট দেওয়া হল ইন্ডাইরেক্ট আমার ভিতর আমি জনক বাছলে সে আমার প্রতিনিধি কিন্তু ইনডাইরেক্টলি বাছলে

ସରି ଗଣତନ୍ତ୍ର ଲୋକପ୍ରିୟ ସାର୍ବଭମତ ରହିଛି ବୁଝାଅ ଗଣତନ୍ତ୍ର ଜନସାଧାରଣ ସାର୍ବମୁଖ୍ୟମତର ଅଧିକାରୀ ବୁଝାଅ ନା ଗଣତନ୍ତ୍ର ମୌଳିକ ନୀତି ହେଉଛି ଲୋକପ୍ରିୟ ସାର୍ବଭୌମତ ଲୋକପ୍ରିୟ ସାର୍ବଭୌମତ ମାନେ ପିଲେ କ'ଣ ହେଉଛି ନା ଜନସାଧାରଣଙ୍କର କ୍ଷମତା ଜନସାଧାରଣ ଯାହା ଚାହିଁବେ ସେୟା କରିହେବ ଏହି ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ହାତରେ ସାର୍ବଭୌମତ୍ୱ ରହିଥାଏ ମାନେ ଲୋକମାନେ ଚାହିଁଲେ ସରକାରକୁ ଗାଦିଚ୍ୟୁତ କରିପାରିବେ ଲୋକମାନେ ଚାହିଁଲେ ସରକାର ଗୋଟିଏ ଲୋକ ଗାଦିରୁ ହଟାଇକି ଆଉ ଜଣଙ୍କୁ ହିଁ ବସାଇ ପାରିବେ ଏଠାରେ ସରକାର ବା ଶାସକ ଲୋକମାନଙ୍କ ନିକଟରୁ ସରକାର ଏବଂ ଶାସକ ସେ ସରକାର ଲୋକ ଏବଂ ଶାସନ କାର୍ଯ୍ୟ ଥିବା ଲୋକ ସମସ୍ତେ ଏଥିରେ ଉତ୍ତରଦାୟୀ ଅଟନ୍ତି ଗଣତନ୍ତ୍ରରେ ରାଜନୈତିକ ସମତା ରହିଛି ଆଲୋଚନା କ'ଣ ନା ଗଣତନ୍ତ୍ରକ ରାଜନୈତିକ ସମାନତା ନୀତି ଉପରେ ପର୍ଯ୍ୟନ୍ତ ରାଜନୈତିକ ସମାନତା ନୀତି ଉପରେ ମାନେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଏହାର ଅର୍ଥ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତେ ସମାନ ରାଜନୈତିକ ସୁବିଧା ମାନେ କ'ଣ ସେ ଯେଉଁ ଯେଉଁ ଜାତିର ହେଉ ଯେଉଁ ଧର୍ମର ହେଉ ଯେଉଁ ବର୍ଣ୍ଣର ଲୋକ ହେଉନା କାହିଁକି ଯେଉଁ ଜନ୍ମସ୍ଥାନର ଲୋକ ହେଉନା କାହିଁକି ସିଏ ସେଠି ଜନ୍ମଗ୍ରହଣ କରିଛି ମାନେ ତାକୁ ଭାରତରେ ତାକୁ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ଏହାର ଅର୍ଥ ସାର୍ବଜନୀନ ସାହା ବାଳକ ଭୋଟ ପ୍ରଥା ସାର୍ବଜନୀନମାନେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭାରତରେ ଯେଉଁଟାକୁ ଅଠର ବର୍ଷ ବୋଲି କହୁଛେ ଅଠର ବର୍ଷରୁ ଉର୍ଦ୍ଧ୍ୱ ହେଲେ ସମସ୍ତେ ଭୋଟ୍ ଦେବେ ପ୍ରତ୍ୟେକ ନାଗରିକ ଭୋଟଦାନ ଅଧିକାର ନିର୍ବାଚିତ ହେବା ଅଧିକାର ସରକାରୀ ଚାକିରି କରିବା ଅଧିକାର ଉପଭୋଗ କରିଥାନ୍ତି ଗଣତନ୍ତ୍ର ସହନୁଶୀଳତା ନୀତି ଉପରେ ପର୍ଯ୍ୟନ୍ତ ହୁଏ ନା ଗଣତନ୍ତ୍ର ସଂଖ୍ୟା ଗରିଷ୍ଠ ଲୋକମାନଙ୍କ ଶାସନ ଓ ଏଥିରେ ସଂଖ୍ୟାଗରିଷ୍ଠ ଭିତ୍ତିରେ ସରକାର ଗଠିତ ହୋଇଯାଇଥାଏ ଏହା ସଂଖ୍ୟାଗରିଷ୍ଠ ଶାସନ କଲେ ମଧ୍ୟ ଏଠାରେ ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଯାଏ କୌଣସି ମତଦାନ କାହାରି ଉପରେ ଜୋରଦୋରସ୍ତ ଲଦି ଦିଆଯାଏ ନାହିଁ ଏଥିରେ ଭିନ୍ନ ମତକୁ ସମ୍ମାନ ଦିଆଯାଇଥାଏ ଏଥିରେ ଭିନ୍ନ ମତ ବିଭିନ୍ନ କ'ଣ ସରକାର ଯଦି ଯିଏ ଗଠନ କଲା ଏବଂ ଯିଏ ବିରୋଧ ତାକୁ ବି ମଧ୍ୟ ସମ୍ମାନ ଦିଆଯାଇଥାଏ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଭିତ୍ତିକ ଶାସନ ବୁଝେଇବା ହଁ ଦେଖ ଗଣତନ୍ତ୍ର ଲୋକମାନଙ୍କ ମତ ଉପରେ ପର୍ଯ୍ୟିତ ହେଲେ ଶାସନ ହେଲେ ମଧ୍ୟ ସମସ୍ତ ନିଷ୍ପତ୍ତି ସଂଖ୍ୟା ଗରିଷ୍ଠ ଭିତ୍ତିରେ ନିଆଯାଏ ମାନେ ଦଳ ଗୋଟେ ଜଣଙ୍କୁ ଛଅ ଜଣ ଭୋଟ ଦେଇଛ କ'ଣ ପାଞ୍ଚ ଜଣଙ୍କୁ ଗୋଟେ ପରେ ପାଞ୍ଚଟା ଆସନ କ'ଣ ଛଅଟା ଆସନ ତ ଛଅଟା ଆସନ ଯିଏ ସିଏ ହେଲା କ'ଣ ସଂଖ୍ୟା ଗରିଷ୍ଠକ ତାକୁ ଏଥିରେ ସମସ୍ତ ଆଇନ ବିଧେୟ ସଂଖ୍ୟାଗରିଷ୍ଠ ସମର୍ଥରେ ପରିଣତ ହୋଇଥାଏ ସଂଖ୍ୟାଗରିଷ୍ଠ ସମର୍ଥରେ ଏହି ସରକାର ସଂଖ୍ୟାଗରିଷ୍ଠଙ୍କୁ ମତକୁ ସମ୍ମାନ ଦିଏ ଗଣତନ୍ତ୍ର ରାଜନୈତିକ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟଟିତ ଆଲୋଚନା କର ନା ଗଣତନ୍ତ୍ର व्यक्ति तो राजनीक स्वाधीनता रही राजनीतिक स्वाधीनता यही शासन अवस्था प्रत्येक व्यक्ति स्वाधीन भावना मतपोषण कि ना प्रत्येक व्यक्ति एटे प्रत्येक व्यक्ति बिना बाधा विघ्न निर्वाचन अंशग्रहण कर ଗଣତନ୍ତ୍ରରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ସମ୍ଭବ ବୁଝ ନା ଗଣତନ୍ତ୍ରର ସାମ୍ବିଧାନିକ ଉପାୟରେ ସରକାର ଗଠନ ହୋଇଥାଏ କ'ଣ ଏହାକୁ ପରିବର୍ତ୍ତନ ମାନେ ପ୍ରତ୍ୟେକ ଗୋଟେ ସରକାର ପାଞ୍ଚ ବର୍ଷ ହେଉଛି ତାର ରାଜନୈତିକ କ୍ଷମତା ତ ପାଞ୍ଚ ବର୍ଷ ପରେ କ'ଣ ହେବ ନା ଅନ୍ୟ ଜଣେ ଆସି ପାଞ୍ଚ ବର୍ଷ ନିଯୁକ୍ତି ହେବ ତ ସାମ୍ବିଧାନିକ ଉପାୟରେ ଇଏ ହୋଇଥାଏ ଫେଲେ ଯଦି ନିର୍ବାଚିତ କୌଣସି ସରକାର ଦୁର୍ନୀତିପୁରୟଣ ହୋଇଥାନ୍ତି ତେବେ ସେମାନଙ୍କ ପରିବର୍ତ୍ତନ ପାଇଁ ବିପ୍ଳବର ଆବଶ୍ୟକ ନୁହେଁ ସାମ୍ବିଧାନିକ ଉପାୟ କ୍ଷମତା ପ୍ରଦୂଷିତ ହୋଇଥାଏ ଗଣତନ୍ତ୍ର ଲୋକମାନଙ୍କ ସହିତ ବିଚାର ବିମର୍ଶ କରିବା କରିଥାଏ ବୁଝାଅ ନା ଗଣତନ୍ତ୍ର ହେଉଛି ଆଲୋଚନାର ସରକାର চৰকাৰ কৌণি নিষ্পত্তি নেবা পূৰ্বৰ জন্মত কৰিব কাৰ্য ব্যৱস্থাপিকা ৰাজনৈতিক দল চাপোষ্ঠী থাকে লোকমানকৰ অভাৱ অসুবিধা জানিব মতমত জাণিপৰা আইন তিয়াৰী কৰা আজিৰ ক্লাছ আমি এতিকি প্ৰশ্ন আলোচনা কৰিব যদি বুজি নহয় মই পচাৰিব পেলাই কমেণ্ট কৰি চেনেলটো নোৱাৰ আছিলে সবসক্ৰাইব কৰিব ভুলিব নেকি প্লছ থ্ৰী প্ৰথম ছেমিষ্টাৰ পিন্মানৰ পলিটিকা চাইন্স অনৰ্ স্ক'ৰ পেপৰ ৱান চিলেকচন কোৱশ্চিছ ইউনিট থ্ৰি ৰ অঁ থাংক ইউ পিলে মানে জয়েন্